ଘରେ ବ୍ୟସ୍ତ ଆମେ ଚାରି ଭଉଣୀ ଦି ଭାଇ ମୋର ଏଇ ସବୁ ଜିନିଷ ଦେଖି ବାପା ମା ଭାରି ବ୍ୟସ୍ତ ପିଲାଟା କଣ କରିବ ଏଇଟା ଭବିଷ୍ୟତ ଅନ୍ଧାର ମୁଁ ରିଟାୟାର୍ଡ ଏସ୍ଟାବ ଓରିଷା ଆପଣ ଯେତେବେଳେ ବାର ବର୍ଷ ହୋଇଥିଲା ସେତେବେଳେ ଆପଣ ଅଭିନୟ ଜଗତରେ ପାଦ ରଖିଥିଲେ ସେବେଠାରୁ ଆଜି ପର୍ଯ୍ୟନ୍ତ আপনার বিভিন্ন প্রকার দর্শক বিভিন্ন চলচ্চিত্র ভেটি দিয়েছেন এবং বহু হিট হিট মুভি হোক কিংবা সিলে কম কে সম্পর্ক যেত সেকেন্ডারি বোর্ড হাই স্কুল পড়ুটি এ কলা ক্ষেত্রকে যা আগর মাটি কুষ্টি করি মাটি কুষ্টি আুটবল খেলি সে দেখলে এ মাটি কুস্তি খেলে লোককে ভালো পাওনা ତ ଷଷ୍ଠ ସପ୍ତମରେ ପଢ଼ୁଥିଲା ବେଳେ ଆମର ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲରେ ଗୋଟେ ପ୍ରୋଗ୍ରାମ୍ ହୁଏ ଡ୍ରାମା ସେଥିରେ ସବୁ ଝିଅମାନେ ଥାନ୍ତି ଗୋଟିଏ ପୁଅ ଭୂମିକାରେ ଅଭିନୟ କରେ ସେ ବିଦୁଷକର ଜାଗାକୁ ହସେଇବା ପାଇଁ ଥାଆନ୍ତି ସେତେବେଳେ ସେ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲରେ ସେ ଚରିତ୍ରଟି କରୁଥିଲେ ରବି ମିଶ୍ର ରିଟାୟାର୍ଡ଼ ଷ୍ଟେସନ୍ ଡାଇରେକ୍ଟର ଦୂରଦର୍ଶନ କେନ୍ଦ୍ର ସିଏ ସେ ଅଭିନୟ କରିସାରିବା ପରେ ମୁଁ ଦେଖିଲି ଆରେ ବାବା ଦର୍ଶକ ଘେରି ଯାଉଛନ୍ତି ତା ଗାଲକୁ ଚିପି ଦେଉଛନ୍ତି ଭଲ କଲୁ ଭଲ କଲୁ ବଢ଼ିଆ କଲୁ ମୁଁ କହିଲି ନାଇଁ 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 ଏଇ ଜିନିଷଟା କରିବା ଆଉ କଲେ ସ୍ନେହ ଆଦର ମିଳିବ ତା ପରବର୍ଷ ଆମର ଗୁରୁ ସ୍ୱର୍ଗତ ଦୟାନିଧି ଦାସ ସିଏ ନାଟକ ନିର୍ଦ୍ଦେଶନା ଦେଉଥିଲେ ମୁଁ କହିଲି ଆଜ୍ଞା ସେ ବିଦ୍ୟୁଷକରଟା ମୁଁ କରିବି ନାହିଁ ଇଣ୍ଟରଭ୍ୟୁ ଦେବୁ ଯଦି ସିଲେକ୍ଟ ହେବୁ କରିବୁ ମୁଁ ଲାଗେ ଆମେ ତେଇଶ ଜଣ ପିଲା ଇଣ୍ଟରଭ୍ୟୁ ଦେଇଥିଲୁ ମୁଁ ସିଲେକ୍ଟ ହେଲି ସିଲେକ୍ଟ ହେଲା ପରେ ମୁଁ ସେ ନାଟକଟି ବୋର୍ଡ଼ ସ୍କୁଲରେ କଲି ବୋର୍ଡ଼ ସ୍କୁଲ୍ରେ କରିସାରିବା ପରେ ଦୟାନୀ ଦେଶାର ଟେନ୍ସା ପାରାଦୀପ ରାଉରକେଲା ବିଭିନ୍ନ ଜାଗାକୁ ଯାଇ ନାଟକ କରାନ୍ତି ମୁଁ ଅଭିନୟ କରେ ସେଠୁ କରି କରି ଆସିଲା ପରେ ଦୁଇ ତିନି ବର୍ଷ ଆମ ଝାଞ୍ଜିରମଙ୍ଗଳା ଛକରେ ଓପନ୍ ପ୍ୟାଣ୍ଡାଲ୍ରେ ଅଭିମନ୍ୟୁ ବଧ କର୍ଣ୍ଣବଧ ବାହିଲା ଭଗାରୀ ଅବାଗିନ ଫାଶୀ ଗୁଣ୍ଡ ମଶାଣି କାନ୍ଦୁଚି ଏଇଭଳି ବହୁ ନାଟକ ହେଲା ଗୀତି ନାଟ୍ୟ ସବୁ ହୁଏ ସେଥିରେ ସ୍ୱର୍ଗତ ଭିକାରୀ ବଳ ମ୍ୟୁଜିକ ଡାଇରେକ୍ଟର ଥାନ୍ତି ସେଇଠି ଭଡ଼ା ଥାଆନ୍ତି ରହୁଥିଲେ ସେଠି ମୁଁ କର୍ଣ୍ଣ ଭୂମିକାରେ ଅଭିନୟ କଲି ଭଲ କଲି ହଠାତ୍ ମୋତେ କଳା ବିକାଶ କେନ୍ଦ୍ରରୁ ଡକର ଆସିଲା କଳା ବିକାଶ କେନ୍ଦ୍ର ଯାଇ ବିଭିନ୍ନ ନାଟ ତାଂରେ ଯୋଗଦେଲି କଲି ତା'ପରେ ନିଜ ଏକ ନାଟ୍ୟ ଅନୁଷ୍ଠାନ ପଦାତିକ ଗଢ଼ି ଚାଲିଲୁ ନାଟକ କଲୁ ତାପରେ ରେଡ଼ିଓରେ କଲି ରେଡ଼ିଓରେ କଲି ନାଟକ କଲି ତାପରେ ପରେ ଦୂରଦର୍ଶନ ସେତେବେଳେ କଟକର ତୁଳସୀପୁରରେ ଥାଏ ଦୂରଦର୍ଶନ ଅଲଗା ଚ୍ୟାନେଲ କିଛି ନଥିଲା ଛଅଟା ପନ୍ଦରରୁ ସାତଟା ପଇଁଚାଳିଶ ମିନିଟ୍ ପ୍ରୋଗ୍ରାମ୍ ଏଠି ହେଇକି ଦିଲ୍ଲୀ ଯାଏ କ୍ୟାସେଟ୍ ସେଠୁ ବାଜେ ସେଠାରେ ପଲିଶ୍ରୀ କୃଷି ସୂଚନା ପନ୍ଦର ମିନିଟିଆ ସିରିଏଲ୍ ସେଗୁଡ଼ାକ ସବୁ କଲି ସବୁ ବିଜ୍ଞାପନରେ ମୋର ଡାକିଲେ ବିଭିନ୍ନ ପ୍ରକାର ବିଜ୍ଞାପନରେ ଅଭିନୟ କଲି ତା'ପରେ ସିନେମା ଉପରେ ଗୋଡ଼ ଗଲା সিনেমা করি আসলে এপর্যন্ত চালছি আলবম করেছি হ্যাঁ আলবমবিছি কলা সংস্কৃতি রে পুরা পগল হয়ে যাইি ঘরে ব্যস্ত হলে আমি চারিভী দুই ভাই মোর এইসব জিনিস দেখি বাপা মা ভারি ব্যস্ত হলে পিলাটা কন করিব এটা ভবিষ্যৎ অন্ধার ইয়ে খালি সবুলে যাত্রা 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 কলা ড্রামা কলা এই কলা কো বঞ্চিব। ଯାହାକି ମା' ମଙ୍ଗଳାଙ୍କ ଆଶୀର୍ବାଦରୁ ଠିକ୍ ଠାକ୍ ହେଇ ଚାଲିଲା ମୁଁ ସରକାରୀ ଚାକିରୀ ବି କରୁଥିଲି ମୁଁ ରିଟାୟାର୍ଡ଼ ଏଷ୍ଟାବ୍ଲିଶମେଣ୍ଟ ଅଫିସର ଡାଇରେକ୍ଟର ଅଫ୍ ହେଲ୍ଥ ସର୍ଭିସେସ୍ ଓଡ଼ିଶା ଦୁଇ ହଜାର ଅଠର ମସିହା ଫେବୃଆରୀ ଚାକିରୀରୁ ମୋର ଅବସାଦ ହେଲା ରିଟାୟାର୍ଡ଼ ହେଲି ସେଟା ପେସାଦ ହେଲା ଆଉ ରଙ୍ଗ ବୋଳେଇବାଟା ନିଶା ତ ହେଲା ପେସା ନିଶା ଦୁଇଟାକୁ ଗୋଟେ ଝୁଡ଼ିରେ ବୁରେଇ मुझे मारी चलती चल् आसी आँची आ